ଜନ୍ମଦିନର ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମ ପୃଷ୍ଟିବାବୁଙ୍କୁ। ଜନ୍ମଦିନ ଉପଲକ୍ଷେ ଆସିଥିଲୁ ଟିକେ ମନ୍ଦିରକୁ ପୂଜା କରିବାକୁ। ମନ୍ଦିରଟି ପ୍ରତିଷ୍ଠିତ ହୋଇଛି ଆମ ଟାଉନସିପ୍ ଭିତରେ। ଆଉ ଜାଣନ୍ତି, ଏଇ ମନ୍ଦିରରେ ସବୁ ଦେବାଦେବୀ ପୂଜା ପାଆନ୍ତି। ତେଣୁ ଯେକୌଣସି ପୂଜା, ବାର, ବ୍ରତ, ଓଷାରେ ଆମେ ଏଇଟାକୁ ହିଁ ଆସିଥାଉ ପୂଜା କରିବାକୁ। ପ୍ରଥମେ ଆମେ ମନ୍ଦିରରେ ପହଞ୍ଚି ଜତାକୁ ବାହାରେ ରଖିଲୁ ଆଉ ମନ୍ଦିର ଭିତରକୁ ପ୍ରବେଶ କଲୁ। ଜାଣନ୍ତି, ଏଠାକାର ପୂଜାରୀ ମାନେ ଠାକୁରଙ୍କ ପାଖରେ ଗୋଟା ଫଳ ଭୋଗ କରନ୍ତି। ନଡ଼ିଆକୁ ଠାକୁରଙ୍କ ପାଖରେ ନୁହେଁ, ବାହାରେ ଫଟେଇବାର ବ୍ୟବସ୍ଥା ରହିଥାଏ। ଯାହା ହଉ, ଯେ ଦେଶ ଯାଇ ସେ ଫଳ ଖାଇ। ଯେହେତୁ ଆଜି ପୃଷ୍ଟିବାବୁଙ୍କର ଜନ୍ମଦିନ ଥିଲା, ତେଣୁ ନଡ଼ିଆ ଫଟାଫଟି କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ହେଲା। ନଡ଼ିଆକୁ ଫଟେଇ ସାରିବା ପରେ ଆମେ ଯାହା ସବୁ ଫଳ ଆଣିଥିଲୁ, ସେ ସବୁକୁ ନେଇ ଆମେ ପୂଜା କରିଲୁ। ଭଲରେ ଭଲରେ ପୂଜା ସରିବା ପରେ ଆମେ ପଳେଇ ଆସିଥିଲୁ ଶିବଙ୍କ ମଥାରେ ପାଣି ଢାଳିବା ପାଇଁ। ପୁରା ଶ୍ରାବଣ ମାସ ସାରା ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ଆଉ ଯଦି ଆପଣ ମୋ ପୂର୍ବ ଭିଡିଓ ଦେଖିବେ, ଜାଣିପାରିବେ ଏଠାରେ ଜାଗର କେମିତି ହୁଏ। ଶିବ ପାର୍ବତୀଙ୍କର ବିବାହର ଆରମ୍ଭ ଠାରୁ ମହାଆରତୀ ଉଠିବା ଯାଏଁ ଏଠାରେ ସବୁ କିଛି ଧୁମଧାମରେ ପାଳିତ ହୁଏ। ପୃଷ୍ଟିବାବୁ ଶିବଙ୍କ ମଥାରେ ପାଣି ଢାଳି ସାରିବା ପରେ ଏବେ ପାଳି ପଡିଲା ମୋର। ସବୁ ସରିବା ପରେ ଆମେ ଟିକେ ପାଦୁକା ନେଲୁ ଆଉ ସେଠୁ ପଳେଇ ଆସିଥିଲୁ। ଯଦି ମୋ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ।